ଆପଣଙ୍କୁ ପ୍ରଥମେ ସମୁଦ୍ରର ଭୟଙ୍କର ରୂପ ଦେଖେଇବି, କାହିଁକି ନା ଯେଉଁ ଲଞ୍ଚ ଡଙ୍ଗା ଗୁଡ଼ିକ ଲୋକେ କାଲି ଆଣି ସୁରକ୍ଷିତ ସ୍ଥାନରେ ରଖିଥିଲେ ଏବେ ସେଗୁଡ଼ିକ ପାଣିରେ ଭାସୁଛି। ଅର୍ଥାତ୍ ପାଣିର ଉଚ୍ଚତା ଏତେ ମାତ୍ରାରେ ବଢ଼ୁଛି, ଗ୍ରାମବାସୀଙ୍କ ଘର ଆଡ଼କୁ ଧୀରେ ଧୀରେ ସମୁଦ୍ରର ଜଳ ମାଡ଼ି ଆସୁଛି। କିଛି ଗ୍ରାମବାସୀ ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାସନ ପହଞ୍ଚିବା ପୂର୍ବରୁ ଆପଣମାନେ ଆପଣଙ୍କ ବ୍ୟକ୍ତିଗତ ସ୍ତରରେ ପୁରା ତତ୍ପରତା ପ୍ରକାଶ କରୁଛନ୍ତି, ମାଇକ୍ ଦ୍ୱାରା ଆନାଉନ୍ସ କରୁଛନ୍ତି ଲୋକଙ୍କୁ ଯିବା ପାଇଁ, ଏବଂ କ'ଣ କ'ଣ ଏପର୍ଯ୍ୟନ୍ତ ସବୁ କଲେଣି ଲୋକ, ସବୁ ତଳମୁଣ୍ଡ ଛାଡ଼ିକି ଉପରକୁ କଲେ ନା? ଲୋକ ବର୍ତ୍ତମାନ ତଳମୁଣ୍ଡରୁ ସବୁ ଆସି ଆମର ଯେଉଁ ବାତା ଆଶ୍ରୟସ୍ଥଳୀକୁ ଆସୁଛନ୍ତି। କାଲିର ପ୍ରକୋପ ଠାରୁ ଆଜି ଯେଉଁ ଏହାସର ପ୍ରକୋପ ବଢ଼ିବାରେ ଲାଗିଛି, ଆପଣ ଦେଖିବାକୁ ପାଉଥିବେ ଯେ ପାଣିର ପ୍ରକୋପ ଜୁଆର କେମିତି ବଢ଼ି ଚାଲିଛି, ବର୍ଷା ମଧ୍ୟ ବଢ଼ି ଚାଲିଛି, ପବନ ବେଗ ବଢ଼ି ଚାଲିଛି। ଗ୍ରାମବାସୀମାନେ ଭୟ ଏବଂ ଆତଙ୍କିତ ହୋଇ ଆସୁଥିବା ସ୍ଥଳେ କରୋନାକୁ ଭୟ ରଖି କିଛି ଆସୁଛନ୍ତି ଏବଂ କିଛି ପଛଉଛନ୍ତି। ଆଶା କରୁଛୁ ଆମେ ଆମମାନଙ୍କର ତତ୍ପରତା ପାଇଁ ଏବଂ ପ୍ରଶାସନର ତତ୍ପରତା ପାଇଁ ଗୋଟେ ଦୁଇଟା ବେଳକୁ ସମସ୍ତେ ଆମ ବାତାସ୍ଥଳୀକୁ ପଳାଇ ଆସିବେ। ସରକାରୀ ବାବୁମାନେ କିଏ କିଏ ଆସିଲେଣି ଏପର୍ଯ୍ୟନ୍ତ ଆପଣ? ସରକାରୀ ବାବୁ ହିସାବରେ ଆମର ADM କାଲି ଆସିଥିଲେ, ତହସିଲଦାର ଆସିଥିଲେ, BDO ଆସିଥିଲେ, BLW ଆସିଥିଲେ, ଏଠିକା ଯେଉଁ ମାଷ୍ଟର ଚାର୍ଜ ଦେଇଛନ୍ତି ରାଉତ ସାର୍ ସିଏ ଆସିଥିଲେ। ଆମର ପ୍ରାୟ ଧାମରାରେ ମଧ୍ୟ କାଲି 5ଟାରେ ଗୋଟେ ADM ସାର୍ ମିଟିଂ କରିଥିଲେ। ହିସାବରେ ଆପଣ ଦେଖୁଛନ୍ତି, ଅନ୍ୟମାନଙ୍କ ପାଖକୁ ମଧ୍ୟ ଯିବା, ପୂର୍ବର ବାତ୍ୟା ଏଥରର ବାତ୍ୟା କେମିତି ଦେଖୁଛନ୍ତି? ପାଣିର ଆମେ ଦେଖୁଛୁ ଆପଣଙ୍କ ଗାଁ ଆଡ଼କୁ ଧୀରେ ଧୀରେ ସମୁଦ୍ର ଜଳ ମାଡ଼ି ଆସୁଛି। ଆପଣମାନେ ଗାଁର ଯୁବକମାନେ ସବୁ ଲୋକଙ୍କୁ ବର୍ତ୍ତମାନ ସମୟରେ ସେଆଡ଼କୁ ନେଉଛନ୍ତି? ପବନ ତ ମାଡ଼ି ଆସୁଛି, ବାତ୍ୟା ପାଣି ବି ମାଡ଼ି ଆସୁଛି ରାସ୍ତା ଉପରକୁ। ଆରଥର ସେ ଆସିନଥିଲା, ଏଥର କିନ୍ତୁ ଜୋରସେ ପାଣି ମାଡ଼ି ଆସୁଛି, ପବନ ବି ଜୋର ହେଉଛି। ଆମେ ଭୟଭୀତ ହେଇଯାଇଛୁ। କଚ୍ଚା ଘର କେତେ ଅଛି ଏଇଠି? କଚ୍ଚା ଘର ଅଛନ୍ତି, ବହୁତ ଅଛି। କଚ୍ଚା ଘର, ପକ୍କା ଘର ବି ଅଛି। କଞ୍ଚା ଘରରୁ ଲୋକ ସବୁ ସିଫ୍ଟ ହେଇଯାଉଛନ୍ତି ପକ୍କା ଘରକୁ। ଆଶ୍ରୟସ୍ଥଳୀ ବି ଅଛନ୍ତି, ଆଶ୍ରୟସ୍ଥଳୀ ବି ଲୋକମାନେ ଏବେ ସିଫ୍ଟ ହେବାର ପ୍ରପୋଜାଲ୍ ଚାଲିଛି। ଶକ୍ତିଶାଳୀ ଆପଣ ଶୁଣୁଥିଲେ ଗ୍ରାମବାସିନ୍ଦାଙ୍କ କଥା, ଏବଂ ଯେଉଁ ଝୁପୁଡ଼ି ଘର ଗୁଡ଼ିକ ଥିଲା ସମୁଦ୍ର କୂଳକୂଳରେ, ଦେଖିବାକୁ ଚାହିଁବୁ କ୍ୟାମେରା ପର୍ସନ୍କୁ କହିବି ଝୁପୁଡ଼ି ଘର ସବୁ ଦେଖେଇବେ ଯେଉଁଠି ବର୍ତ୍ତମାନ ପୁରା ଜଳମଗ୍ନ ହୋଇଛି। ଆପଣ ସମୁଦ୍ରର ଭୟଙ୍କର ରୂପ ଦେଖୁଥିବେ, ପାଣି ବର୍ତ୍ତମାନ ସମୟରେ ଗାଁ ଆଡ଼କୁ ଆସୁଛି। ଅର୍ଥାତ୍ ଯେଉଁଠି ଲୋକମାନେ ଦିନେ ଚଳପ୍ରଚଳ କରୁଥିଲେ ଏବଂ ସେମାନଙ୍କ ଡଙ୍ଗା ଲଞ୍ଚ ବୋଟ୍ ଗୁଡ଼ିକ ସୁରକ୍ଷିତ ରଖୁଥିଲେ, ସେ ଜାଗାରେ ଆଜି ପାଣିର ମାତ୍ରା କିଭଳି ଭାବରେ ଅଛି ଆପଣ ଦେଖୁଛନ୍ତି। ଏବଂ ଗାଁ ଆଡ଼ର ଦୃଶ୍ୟ ଦେଖିବାକୁ କହିବି, ଗାଁ ଗୁଡ଼ିକ ଘର ପାଖକୁ କେମିତି ସମୁଦ୍ର ଜଳ ପ୍ରବେଶ କଲାଣି ଆପଣ ମଧ୍ୟ ଦେଖୁଥିବେ। ଏବଂ ଇଏ ହେଉଛି ଆଜିର ଚିତ୍ର, ଯେତେବେଳେ କାଲି ପୁଣି ଥରେ ୟାସ୍ ତା'ର ଭୟଙ୍କର ରୂପ ଦେଖେଇବ ତାହା କେତେ ସାଂଘାତିକ ହେବ ଏହି ଦୃଶ୍ୟରୁ ହିଁ ଜଣାପଡ଼ୁଛି। ଏବଂ ସମୁଦ୍ରର ଯେଉଁ ଭୟଙ୍କର ରୂପ, କାହିଁକିନା ଆମେ ଏହା ପୂର୍ବରୁ ଦେଖାଉଥିଲୁ ଯେ ଯେତେବେଳେ ଆମେ ଗୋଟିଏ ଦୁଇ ମହଲା ବିଲ୍ଡିଂ ଉପରୁ ସମୁଦ୍ରର ଚିତ୍ର ଦେଖାଉଥିଲୁ, ଆଜି ଗ୍ରାଉଣ୍ଡ ଜିରୋରେ ସମୁଦ୍ରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଥିବେ ଯେ କାଲି ଯେତେବେଳେ ଯେଉଁ ଡଙ୍ଗା ବୋଟ୍ ଗୁଡ଼ିକୁ ଲୋକେ ସୁରକ୍ଷିତ ସ୍ଥାନରେ ରଖିଥିଲେ, ଆଜି ସେ ଡଙ୍ଗା ବୋଟ୍ ଗୁଡ଼ିକ କିଛି ଅଂଶରେ ଗୋଟିଏ ଦୁଇଟି ବୁଡ଼ି ଯାଇଛି ଏବଂ ଅନ୍ୟଗୁଡ଼ିକ ମଧ୍ୟ ଜଳରେ ଭାସୁଛି। ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଭୟ ଘାରୁଛି, ଗୋଟିଏ ପଟେ କରୋନା ଭୟ, ଆଉ ଗୋଟିଏ ପଟେ ଯେଉଁ ବାତ୍ୟାର ଭୟ, ଯେ ବାତ୍ୟା କିଭଳି ଭାବରେ ତାଣ୍ଡବ ରଚିବ, ସେମାନଙ୍କର କିଛି କ୍ଷୟକ୍ଷତି ଘଟିବ କି। ଏବଂ ଲୋକେ ବର୍ତ୍ତମାନ ଦୁଇଟି ଯୁଦ୍ଧ ସହିତ ସଂଗ୍ରାମ କରୁଛନ୍ତି, ଗୋଟିଏ ପଟେ କରୋନା, ଯେଉଁଠି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀରେ 500ରୁ 1000 ଲୋକ ପୂର୍ବରୁ ରହୁଥିଲେ, ଏଥର କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଗୋଟିଏ ସ୍ଥାନରେ 500 ଲୋକ କେମିତି ରହିବେ? ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଭଲ ଭାବରେ ଏପର୍ଯ୍ୟନ୍ତ ପ୍ରସ୍ତୁତି ହେଇନି, ଏପର୍ଯ୍ୟନ୍ତ ସରକାରୀ ବାବୁମାନେ ଯାହା ଆସିଛନ୍ତି କଥାବାର୍ତ୍ତା ହୋଇଛନ୍ତି ଏବଂ ଯେଉଁ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ପାଇଁ ରଖାହୋଇଛି, ଏପର୍ଯ୍ୟନ୍ତ ଲୋକମାନେ ଯାହା ନିଜ ନିଜ ବ୍ୟକ୍ତିଗତ ସ୍ତରରେ ସ୍ଥାନାନ୍ତରିତ ହୋଇଛନ୍ତି, ଏପର୍ଯ୍ୟନ୍ତ ପ୍ରଶାସନ ସ୍ତରରୁ କୌଣସି ପ୍ରକାର ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଇନି।